ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଏଇଟା ଫାଷ୍ଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଫାଷ୍ଟ ବ୍ଲଗ୍ ଆରମ୍ଭ କରୁଛି। ଯଦି ବି କିଛି ଭୁଲ ଥିବ, ଯଦି ବି କିଛି ଭୁଲ ରହିଯିବ, ତାହେଲେ ମୋତେ କ୍ଷମା କରିଦେବେ। ତ ଆପଣମାନଙ୍କୁ ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖେଇବି। ଆମ ଘରେ କାଇଁଚ କାମ କେମିତି କ'ଣ ହେଉଛି, ସବୁ କେମିତି କ'ଣ ପ୍ରଡ଼କ୍ଟ ଅଛି, ସେସବୁ ଦେଖେଇବି। ଆପଣମାନେ ଭାବୁଥିବେ, ଏତେ ସାରା ଆୱାର୍ଡ଼ ଏଠି କ'ଣ ପାଇଁ ଅଛି? ଏତେ ସାରା ଆୱାର୍ଡ଼ ମୋ ମାମା ବାବା ପାଇଛନ୍ତି ଗୋଲ୍ଡେନ୍ ଗ୍ଲାସ୍ କାମରେ ଉନ୍ନତି କରି କରି। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଆୱାର୍ଡ଼ ଅଛି। ତ ଏଇଠି ତ ଏତିକି ଅଛି, ଆଉ ବାକି ଜାଗା ହେଲାନି ବୋଲି ଆମର ସେପଟ ଘରେ ଅଛି। ତ ଆଉ ବାକି ଅଧା ଷ୍ଟଲ୍ରେ ଆମର କାଇଁଚ କାମ ଅଛି। ତ ଯେତିକି ଅଛି, ଆପଣମାନଙ୍କୁ ସେତିକି ଦେଖେଇବି। ତ ଏଇଟା ଜଗନ୍ନାଥଙ୍କ ସ୍ୱରୂପ, ଆପଣମାନେ ଦେଖିପାରୁଥିବେ, ମୋ ମାମା କରିଛନ୍ତି। ତ ଆଉ ବାକି ବି ପିଲା ଆମର ଅଛନ୍ତି, କରୁଛନ୍ତି ସେମାନେ ବି ସବୁ। ଏଇଟା ଗୋଟେ ପେନ୍ ଷ୍ଟାଣ୍ଡ, ଏଇଟା ବକ୍ସ। ୟା ଭିତରେ ଆପଣମାନେ ଜାଗା ହେଲା ଭଳିଆ ଜିନିଷ କିଛି ବି ପୁରେଇ ପାରିବେ। ଏଇଟା ହେଉଛି ଗୋଟେ ବଟଲ୍ ଷ୍ଟାଣ୍ଡ, ୟା ଭିତରେ ବଟଲ୍ ରହିବ। ଏଇଟା କଫି ଘୋଡ଼େଇବା ପାଇଁ ଯେଉଁଟା। ଆଉ ଏଇଟା ହେଉଛି ଗୋଟେ ଶଗଡ଼, ଆଉ ୟା ଭିତରେ ଆପଣମାନେ ଫ୍ରୁଟ୍ ପୁରେଇ ପାରିବେ, ସେ ଯେଉଁ କଙ୍ଗାରୁ ଯେଉଁଟା। ଏଇଟା ଗୋଟେ ବକ୍ସ, ଆଉ ଏଇଟା ଗୋଟେ ଗିନା। ଏଇଟା ଗୋଟେ ଟ୍ରେ। ଆପଣମାନେ ୟା ଦେହରେ ଥଣ୍ଡା ଗ୍ଲାସ୍ ବି ନେଇକି ଯାଇପାରିବେ ଅତିଥିମାନଙ୍କ ପାଇଁ। ୟା ଭିତରେ ଚଢ଼େଇ ଅଛନ୍ତି, ଯେଉଁ ପ୍ଲାଷ୍ଟିକ୍ ଚଢ଼େଇ ଯେଉଁଟା। ଏଇଟା କ'ଣ କୁହନ୍ତି ତ ମୁଁ ଜାଣିନି। ତ ଏଇଟା ଗୋଟେ, ଆଉ ଗୋଟେ ଏଇଟା ହେଉଛି ବୋଇତ, ଏଇଟା ଅଧା ହେଇଛି। ଏଇଟା ଗୋଟେ ଶଗଡ଼। ତା ସାଇଡ଼୍ରେ ଏଇଟା ଗୋଟେ ବୁକେ ଅଛି। ଆପଣମାନେ ଯାହା ଜନ୍ମଦିନ ହେଉ କି ଯେଉଁଥିରେ ବି ନେଇକି ଦେଇପାରିବେ। ତ ଏଇଟା ଗୋଟେ ବକ୍ସ। ଏଗୁଡ଼ା ସବୁ ହେଉଛି ପେନ୍ ଷ୍ଟାଣ୍ଡ। ଏଇଟା ଏଇ ତଳେ ବି ଗୋଟେ ବୁକେ ହେଉଛି, ସବୁ ଅଧା ହେଇଛି। ଏଇଟା ଗୋଟେ ଟ୍ରି ଲାଇଟ୍ସ। ଏଇଠି ତଳେ ପ୍ଲଗ୍ ଅଛି, ଆପଣମାନେ ଜଳେଇ ପାରିବେ। ତ ଏଇଟା ହେଉଛି ଗୋଟେ ମୟୂର, ଅଧା ହେଉଛି। ଆଉ ଏଇସବୁ ପେଡ଼ି, ଆଉ ଏସବୁ ବି ଟ୍ରେ, ଆଉ ଏଇଟା ବି ଗୋଟେ ଟ୍ରେ। ତ ଆଉ ବାକି ଆସିଲେ ମୁଁ ନିଶ୍ଚିତ ଭାବରେ ଦେଖେଇବି ଆପଣମାନଙ୍କୁ। ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଏସବୁ ଏଇ ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି, ଏଇଟା ମୋ ମାମା କରିଛନ୍ତି। ଏହା କରିକି ସେ ଏତେ ସବୁ, ଏମିତି ସବୁ କରିକି ଏତେ ସବୁ ଆୱାର୍ଡ଼ ପାଇଛନ୍ତି। ତ ହଉ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲାନି, ତାହେଲେ କ୍ଷମା କରିଦେବେ। ଏବେ ମୁଁ ପ୍ରଥମେ ପ୍ରଥମେ ଭିଡ଼ିଓ କରୁଛି, ତ ଯଦି ବି କିଛି ଭୁଲଭାଲ ରହିଯାଉଛି, ତାହେଲେ ମୋତେ କ୍ଷମା କରିଦେବେ। ମୋତେ ବହୁତ ଭଲ ଲାଗେ ଏମିତି ଭିଡ଼ିଓ ଫିଡ଼ିଓ କରିବା ପାଇଁ, ତ ସେଥିଲାଗି ମୁଁ ଭିଡ଼ିଓ କରୁଛି। ତ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରଖନ୍ତୁ, ଯେମିତି ଆଗକୁ ମୁଁ ବହୁତ ଭଲ କରିବି। ନମସ୍କାର, ଧନ୍ୟବାଦ।